ଅରବିନ୍ଦ ବିଦ୍ୟାଳୟ ତରଫରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ଗୁରୁ ହିଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନର ଆଲୋକ ବିତରଣ କରିଥାନ୍ତି। ଗୁରୁ ସର୍ବଦା ପୂଜନୀୟ, ତାଙ୍କ ଆଶୀର୍ବାଦ ସର୍ବଦା କାମ୍ୟ। ଗୁରୁଙ୍କ ଉପଦେଶ ଶିଷ୍ୟଙ୍କୁ ଉନ୍ନତ ଜୀବନ ଗଢ଼ିବାରେ ସାହାଯ୍ୟ କରେ। ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ବକ୍ତବ୍ୟରେ ଗୁରୁଙ୍କ ମହିମା ବଖାଣି ରାଧାକୃଷ୍ଣଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପ୍ରଥମେ ରୋଟାରୀ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ତଥା ସମାଜସେବିକା ସୁଜନୀର ପ୍ରତିଷ୍ଠାତା ଶ୍ରୀମତୀ ବନ୍ଦିତା ସାହୁ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀଯୁକ୍ତ ଭି ଦେବୀ ପ୍ରସାଦ ମିଶ୍ର ସଭାପତି ଆସନରେ ଅଳଙ୍କୃତ କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୁବ ସମାଜସେବକ ତଥା ସ୍ୱତନ୍ତ୍ର ନ୍ୟୁଜ୍ର ମୁଖ୍ୟ ପରିଚାଳକ ଓ ରୋଟାରୀ କ୍ଲବ ପ୍ରମ୍ବର ମିଡଟାଉନ୍ ସଭାପତି ରୋଟାରିଆନ୍ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ପାତ୍ର ସମାଜକୁ କିଛି ବାର୍ତ୍ତା ଦେଇ ଗୁରୁ ଓ ଶିଷ୍ୟର ପରମ୍ପରା ଉପରେ ଆଲୋକପାତ କରିଥିଲେ ଏବଂ ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଚୌଧୁରୀ, ସମ୍ପାଦକ ଶ୍ରୀଯୁକ୍ତ ଗୁରୁ ଦାସ, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳାଇ ଏବଂ ଅନୁଷ୍ଠାନର ଗୁରୁମା ଗୁରୁଜୀମାନେ ମିଲୁ ଗୁରୁଜୀ, ସତ୍ୟନାରାୟଣ ଗୁରୁଜୀ, ଗୁରୁମାମାନେ ଶ୍ରୁତିଲେଖା, କାଜଲ, ରଶ୍ମିତା, ତୁଳସୀ, ବର୍ଷା, କବିତା, ଜ୍ୟୋତି ଏବଂ ନନ୍ଦିନୀ ମାଉସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରକୃତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର କିଛି ଉପହାର ଦେଇ ସେମାନଙ୍କୁ ସହଯୋଗ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଦାସ ସଭାକୁ ସଂଯୋଜନା କରି ସଭାବର୍ଦ୍ଧନ ବଢ଼ାଇଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୁରୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।